ସତ ବଜେଟ୍ ପଛବୁଧିଆ ଅଭିଯୋଗ, ନୈରାଶ୍ୟଜନକ ନୁହେଁ ନିରାଶାବାଦୀ ଭାବନା। ମାଗିଥିଲେ 7200 କୋଟି, ମିଳିଲା 6995 କୋଟି। 200 କୋଟି କମିଯିବାରୁ ନୈରାଶ୍ୟଜନକ କହିବା କେତେ ଠିକ। ଏଥର ବଜେଟ୍ରେ ରେଲୱେ ଭିତ୍ତିଭୂମି ପାଇଁ ରାଜ୍ୟକୁ ମିଳିଥିବା ଅନୁଦାନକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ୍ କରିଛି ବିଜେଡି। ଦଳ କହିଛି ରାଜ୍ୟ ମାଗିଥିବା ଆଧାରରେ ମିଳିଲାନି ଅନୁଦାନ। ଯେ 2021-22 ପାଇଁ ଆଗତ ହୋଇଥିବା ରେଳବାଇ ବଜେଟ୍ ଓଡ଼ିଶା ରାଜ୍ୟକୁ ନ୍ୟାୟ ଦେଇପାରିନାହିଁ। ରାଜ୍ୟ ସରକାରଙ୍କର ସମସ୍ତ ସହଯୋଗ ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ହୋଇଥିବା ରେଳବାଇ ବଜେଟ୍ ଓଡ଼ିଶା ପାଇଁ ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି। ଏହା ନୈରାଶ୍ୟଜନକ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଲୁଣ୍ଠନ ପାଇଁ ଚେଷ୍ଟା କରୁଥିବା ରେଲୱେ ବଜେଟ୍ ଭଳି ଆମକୁ ଲାଗୁଛି। ଯଦି 7 ବର୍ଷର ହିସାବ କରିବେ, 140,000 କୋଟି ଟଙ୍କା ନେଲେଣି, ଦେଲେ କେତେ ଦେଲେ? ପ୍ରତ୍ୟେକ ବର୍ଷ 2,000 କୋଟି କରି ଯଦି ହିସାବ କରିବେ, ଆମେ ପାଇଛୁ 14,000 କୋଟି। କେଉଁଠି ଦେଲୁ ଆମେ 140,000 କୋଟି? ଯେଉଁଟା ପ୍ରାପ୍ୟ ଆମର କେତେ ଆପଣମାନେ ଭାବନ୍ତୁ, ଆମେ ପାଇଛୁ କେତେ ନା ମାତ୍ର 14,000 କୋଟି। ଆଉ ଏଇ ଯେଉଁ 14,000 କୋଟି ପାଇଛୁ ବି ସେଇଟା ବିଟ୍ସ ଆଣ୍ଡ ପ୍ୟାଚେସ୍ରେ ଆମକୁ ସେଇଟା ଦିଆଯାଇଛି। ଏବେ ଦେଖନ୍ତୁ ତଥ୍ୟ, ୟୁପିଏ କ୍ଷମତାରେ ଥିବାବେଳେ ଗତ 10 ବର୍ଷରେ ରାଜ୍ୟକୁ ମିଳିଥିଲା 4,600 କୋଟି ଟଙ୍କା। କିନ୍ତୁ ମୋଦି ସରକାର କ୍ଷମତାକୁ ଆସିବା ପରେ ଗତ 7 ବର୍ଷରେ ରାଜ୍ୟକୁ ମିଳିଛି 37,000 କୋଟିରୁ ଅଧିକ ଅନୁଦାନ। 2016 ରାଜ୍ୟ ସରକାର ମାଗିଥିଲେ 5,000 କୋଟି ଟଙ୍କା, କିନ୍ତୁ ସେହି ବର୍ଷ ମିଳିଥିଲା 4,682 କୋଟି ଟଙ୍କା, ଯାହାକୁ ନେଇ କେନ୍ଦ୍ରକୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହା ବାଦ ଯଦି ଗତ 2 ବର୍ଷର ତଥ୍ୟ ଦେଖିବା, ତେବେ ଗତ ଆର୍ଥିକ ବର୍ଷରେ ରାଜ୍ୟକୁ 4,373 କୋଟି ଟଙ୍କା ରେଳ ଭିତ୍ତିଭୂମି ପାଇଁ ମିଳିଥିବା ବେଳେ ଏଥର 6,995 କୋଟି ଟଙ୍କା ମିଳିଛି, ଯାହା ଗତ ବର୍ଷ ତୁଳନାରେ 60% ଅଧିକ। ଯେତେବେଳେ କି ସରକାର ଦାବି ରଖିଥିଲେ 7,200 କୋଟି ଟଙ୍କା, ସୂଚନା ଅନୁସାରେ ଏ ବର୍ଷ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ 1,050 କୋଟି କେନ୍ଦ୍ରୀୟ ଅନୁଦାନ ମିଳିଛି। ଗତ ବର୍ଷ ଏହାର ପରିମାଣ ଥିଲା 520 କୋଟି ଟଙ୍କା, ଗତ ବର୍ଷ ତୁଳନାରେ ଏହା 92.4%। ସେହିପରି 2009-2014 ମଧ୍ୟରେ ୟୁପିଏ କ୍ଷମତା କାଳରେ ରାଜ୍ୟକୁ ହାରାହାରି 838 କୋଟି ଟଙ୍କା ମିଳିଥିବା ବେଳେ 2014-2019 ମଧ୍ୟରେ ମୋଦି ସରକାର ହାରାହାରି 4,126 କୋଟି ଅନୁଦାନ ଦେଇଛନ୍ତି, ଯାହା 400 ଗୁଣା ଅଧିକା। ତଥାପି ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଥିବା ଅଭିଯୋଗ କରିଛି ବିଜେପି। ଦେଖନ୍ତୁ, ଯାହା ବାସ୍ତବ ସ୍ଥିତି, ରେଳବାଇ ବଜେଟ୍ରେ ମୁଁ ଆପଣଙ୍କୁ କହିଥିଲି ଯେ 4,232 କୋଟି 10 ବର୍ଷରେ, 7 ବର୍ଷରେ ପାଖାପାଖି 37,000 କୋଟି। ତେଣୁ ଏଇଟାକୁ ଜନସାଧାରଣ ଦେଖୁଛନ୍ତି, ଜୁମଲା କିଏ କରୁଛି ଆଉ ବାସ୍ତବରେ କାର୍ଯ୍ୟ କିଏ କରୁଛି, ତେଣୁ ତାହା ଜନସାଧାରଣ ଓଡ଼ିଶାରେ ଦେଖୁଛନ୍ତି। ତେଣୁ କଂଗ୍ରେସ ଦଳ, ଯିଏ 10 ବର୍ଷ କେନ୍ଦ୍ରରେ ସରକାର ରହିଲା ବେଳେ ମୋଟେ 4,232 ଦେଇଥିଲା, ରାଜନୀତିରେ ସମସ୍ତଙ୍କର କହିବାର ଅଧିକାର ତ ଅଛି, କିନ୍ତୁ ସେମାନେ ନୈତିକତା ଦୃଷ୍ଟିକୋଣରୁ ଅଧିକାର ହରେଇଛନ୍ତି, ସେମାନଙ୍କ ପାର୍ଟିରେ ଏ କଥା ଶୋଭା ପାଉନାହିଁ। ନାଇଁ ନାଇଁ, ଆପଣ ଦେଖନ୍ତୁ, ତା'ର ଯେଉଁ ହିସାବ ଆସିଛି, ହିସାବ ହେଉଛି ଓଡ଼ିଶା ଦେଇକରି ଯେଉଁଟା ଆପଣଙ୍କର କେନ୍ଦ୍ର ପୀୟୂଷ ଗୋଏଲ ଯେଉଁଟା କହିଲେ, ସେଇଟା ସେ ସ୍ପେସିଫିକ୍ ଡିଭିଜନକୁ କେତିକି ଯାଇଛି କହିଲେ। ବର୍ତ୍ତମାନ ଯେଉଁଟା ଆପଣଙ୍କ ଇଷ୍ଟ କୋଷ୍ଟ ରେଲୱେ ଦେଇଛି, ଯେଉଁଗୁଡ଼ାକ ଯେମିତି 932 କୋଟି ଟଙ୍କା ଯେଉଁଟା ଆମ ଅଞ୍ଚଳ ଦେଇକରି ଯାଉଛି, ଯେଉଁ ବ୍ୟବସ୍ଥା, ଏସବୁ ମିଶାଇଲା ପରେ ସେଇଟା ହେଉଛି 6,995 କୋଟି। ତେଣୁ ଏଇଟା ଗୋଟେ ହିସାବ, ଏଥିରେ କୌଣସି ସନ୍ଦେହ ନାହିଁ, ଆପଣ ଡୋମେନ୍ରେ ଅଛି, ତାକୁ ଦେଖିପାରିବେ। ମୋଦି ସରକାରରେ ରାଜ୍ୟକୁ ପ୍ରତିବର୍ଷ ରେଳ ଅନୁଦାନ ବଢ଼ିଥିବା ବେଳେ ବିଜେଡ଼ିର ଓଡ଼ିଶାକୁ ଉପେକ୍ଷିତ କହିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାସହ ବିଜେଡ଼ିର ନିରାଶବାଦୀ ଚିନ୍ତାଧାରାକୁ ପଦାରେ ପକାଇଛି। ଭିତ୍ତିଭୂମି ବିକାଶରେ ଜମି ଅଧିଗ୍ରହଣ ବାଧକ ସାଜିଥିବା ବେଳେ ଏହାକୁ ଲୁଚାଇବାକୁ କେନ୍ଦ୍ରକୁ ଦୋଷ ଠେଲୁନାହାନ୍ତି କି ରାଜ୍ୟ ସରକାର? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।